ଏତେ ପରେ ବି ଶୁଣିବାକୁ ମିଳେ ଆମ ପାଇଁ କରିଛ କ'ଣ। ଏତେ ପରେ ବି ଶୁଣିବାକୁ ମିଳେ ଆମ ପାଇଁ କରିଛ କ'ଣ। ମଝିଆ ଭାଇର ଲାଞ୍ଛନା, ସାନ ଭାଇର ଭର୍ତ୍ସନା ଆଉ ଭଉଣୀର ତିରସ୍କାର। ହଁ, ସେମାନେ କାହିଁ ବୁଝିବେ ତ୍ୟାଗର ପରିଭାଷା, ମୂଲ୍ୟବୋଧର ମାପକାଠି ଆଉ ସମର୍ପଣର ସଂଜ୍ଞା। ବୟସ ହେଲେ ବଳେ ବୁଝିଯିବେନି। ଏସବୁ ଶୁଣି ଶୁଣି ନିଜକୁ ତୁଠ ପଥର ମଣି ନେଇଛି। ସବୁ କଥା ଧରିଲେ କ'ଣ ଚଳିବ? ସବୁ କଥା ଧରିଲେ କ'ଣ ଚଳିବ? କାରଣ ମୁଁ ପରା ବଡ଼ ଭାଇ।